ଦଳୀୟ ଆଧାରରେ ଟିକାକରଣ, ଶାସକ ଦଳର କର୍ମୀଙ୍କୁ ମିଳୁଛି ଟିକା, ବିଜେଡିର ହୋଇନଥିଲେ ଟିକା ନାହିଁ। ଖୋଦ ରାଜଧାନୀରୁ ଆସିଲା ସାଙ୍ଘାତିକ ଅଭିଯୋଗ। ଟିକା ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ରାଜନୈତିକ ସ୍ୱାର୍ଥ ବାଛି ବାଛି ଶାସକ ଦଳର କର୍ମୀଙ୍କୁ ଦିଆଯାଉଛି ଟିକା ପାଇଁ ଟୋକନ। ଟିକାକରଣରେ ଚାଲିଛି ଏଭଳି କ୍ରିୟାପ୍ରୀତି, ସମସ୍ତଙ୍କ ଜାଣତରେ ଚାଲିଛି କଳା କାରନାମା। ଏନେଇ ସଙ୍ଗୀନ ଅଭିଯୋଗ ଆଣିଛି ବିଜେପି। ଭୁବନେଶ୍ୱର ବିଜେପି ଜିଲ୍ଲା ସଭାପତି ବାବୁ ସିଂ କହିଛନ୍ତି, କରୋନା ସଂକ୍ରମଣ ବେଳେ ଦଳ କି ଭୋଟର ଆଇଡି କାର୍ଡ ଦେଖୁନଥିବା ବେଳେ ରାଜଧାନୀର କିଛି ଶାସକ ଦଳର ନେତା ଟିକାକରଣରେ କରୁଛନ୍ତି ପକ୍ଷପାତିତା। ଜାଣିଶୁଣି ବାଛି ବାଛି ଦଳୀୟ କର୍ମୀମାନଙ୍କୁ ଦିଆଯାଉଛି ଆଗ ଟିକାକରଣର ସୁଯୋଗ, ଫଳରେ ଟିକା ପାଇଁ ଦିବ୍ୟାଙ୍ଗ, ବୟସ୍କ ବ୍ୟକ୍ତି ଏବଂ ଅନ୍ୟ କିଛି ବର୍ଗର ଲୋକେ ନ୍ୟାୟ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଟିକାକରଣ କେନ୍ଦ୍ରରେ 47 ନମ୍ବର ୱାର୍ଡ ଅଫିସରଙ୍କ ଦେଖା ନାହିଁ। ଏଠି ଅନେକ ଅବ୍ୟବସ୍ଥା, ଏଠି ପ୍ରକୃତ ଏଠି 6 ୱାର୍ଡକୁ ନେଇକି ଗୋଟେ ସେଣ୍ଟର କରାଯାଇଛି। ସବୁ ୱାର୍ଡର ୱାର୍ଡ ଅଫିସର ମାନେ ପ୍ରାୟ ୱାର୍ଡ ଷ୍ଟାର୍ଟିଂ ଦିନଠାରୁ ଅଛନ୍ତି। 47 ନମ୍ବର ୱାର୍ଡ ଅଫିସର ଏଠି ଦେଖା ନାହାନ୍ତି। ଆମେମାନେ ବସ୍ତି ଲୋକଙ୍କୁ ଯଦି ଫୋନ୍ ନମ୍ବର ଦେଉଛୁ, ସେ କାହାର ଫୋନ୍ ନମ୍ବର ଉଠାଉନାହାନ୍ତି। ଷ୍ଟାର୍ଟିଂ ଦିନଠାରୁ ଗୋଟେ ଦିନ ଗୋଟେ ବସ୍ତି ଲୋକଙ୍କୁ ଟିକା ନେବାର ଆମେ ଦେଖିନାହୁଁ। ଟିକା ଏଠି ତାର ଯେଉଁମାନେ ନେଉଛନ୍ତି ତାଙ୍କର ସିଏ ୱାର୍ଡ ଅଫିସର କାହାକୁ ଦେଉଛି, ସିଏ ଦେଲା ପରେ ତାଙ୍କର ଆମ ୱାର୍ଡର ବହୁତ ଯେଉଁ ଲୋକ ଆସି ନେଉଛନ୍ତି, ଆମେ ତାଙ୍କୁ ପଚାରିଲେ ସେମାନେ କହିଲେ ୱାର୍ଡ ଅଫିସର ଆମକୁ ଦେଇନାହାନ୍ତି, ଆମକୁ ଜଣେ ନେତାଙ୍କର ପାଖ ଲୋକ ଦେଇଛନ୍ତି, ବିଆଇପି ଲୋକମାନେ ନେଉଛନ୍ତି। ଇଏ ଗୋଟେ କମ୍ପ୍ଲିଟଲି ଗୋଟେ ମହାମାରୀ ସମୟରେ ସରକାରଙ୍କ ତରଫରୁ ଭୋଟ ରାଜନୀତି କରିବା ପାଇଁ ଗୋଟେ ଫାର୍ସ ଚାଲିଛି। ଏଠି ଇଏ ଗୋଟେ ସମ୍ପୂର୍ଣ୍ଣ ଭୋଟ ବ୍ୟାଙ୍କ ପଲିଟିକ୍ସ ଏଠି ହେଉଛି। ପାର୍ଟି ଫିଟେଇଲେ ପୋଲିସ ଡାକିକି ଧମକା ଯାଉଛି, ଏଠି କେହି ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ୱାର୍ଡ ଅଫିସର ଏଠିକି ଆସୁନାହାନ୍ତି, କ'ଣ ପାଇଁ ୱାର୍ଡ ଅଫିସର ଏଠିକି ଆସିବେ ନାହିଁ? ୱାର୍ଡ ଅଫିସରଙ୍କ ଚତୁଃପାର୍ଶ୍ୱରେ ଆପଣଙ୍କର ବସିବେ ବିଜେଡ଼ିର ଗୁଣ୍ଡାମାନେ ଏଠି ବସିବେ। ସାଧାରଣ ଲୋକଟେ ମରିଯାଉଛି, ବସ୍ତି ବାସିନ୍ଦାରେ ମରିଯାଉଛି, ଲୋକ ଲାଇନ୍ରେ ଖରାରେ ଘଣ୍ଟା ଘଣ୍ଟା ଠିଆ ହେଉଛନ୍ତି, ଆପଣମାନେ ଟୋକନ୍ ପଲିଟିକ୍ସ ଏଠି କରୁଛନ୍ତି। ବିଏମ୍ସିର କମିଶନରଠୁ ଆରମ୍ଭ କରି ଜେଡିସି ଫେଡି ସମସ୍ତେ ଜଣେଇଲା ପରେ ମଧ୍ୟ କେହି ଏ ବିଷୟରେ କିଛି ଶୁଣିବାକୁ ନାରାଜ, ସମସ୍ତେ ଗୋଟେ ଅଜଣା ଚାପରେ ଚାପି ହୋଇଛନ୍ତି। ଏଠି ଟିକା ପାଇଁ କୁପନ୍ ବଣ୍ଟାକୁ ବିରୋଧ କରିଛି ବିଜେପି। ଏହା ବିରୋଧରେ ବିଏମ୍ସି କମିଶନରଙ୍କୁ ଭେଟି ପ୍ରତିବାଦ ଜଣାଇବ ବୋଲି କହିଛନ୍ତି ବିଜେପି ଜିଲ୍ଲା ସଭାପତି ବାବୁ ସିଂ। ଟିକାକରଣରେ ସମସ୍ତେ ଦଳମତ ଉପରେ ରହିବା ଉଚିତ ବୋଲି ସେ କହିଛନ୍ତି। କୁପନ ଦିବ୍ୟାଙ୍ଗ, ଅସହାୟ ଓ ରୋଗୀ ଆଦି ବ୍ୟକ୍ତିଙ୍କ ପାଇଁ କରିବା କଥା, ଏ କ୍ଷେତ୍ରରେ କିନ୍ତୁ କିଛି ଅଲଗା କଥା ଲକ୍ଷ୍ୟ କରାଯାଉଛି। ଖୋଦ ବିଧାୟକମାନେ ନିଜ ଦଳୀୟ କାର୍ଯ୍ୟକର୍ତ୍ତାକୁ ଟୋକନ ଦେବା ଅନୁଚିତ ବୋଲି ସେ କହିଛନ୍ତି। ଟିକାକରଣରେ କୌଣସି ରାଜନୀତି ହେବା ଉଚିତ ନୁହେଁ। ଏକ ବୃହତ ସ୍ୱାର୍ଥ ଦୃଷ୍ଟିରୁ ଦଳମତ ଠାରୁ ଉର୍ଦ୍ଧ୍ୱରେ ରହି ଟିକାଦାନ କରିବା ଉଚିତ, କାହିଁକିନା ଏମାନେ ଯେଉଁ ଟୋକନ ବ୍ୟବସ୍ଥା କରିଛନ୍ତି ବିଏମ୍ସି ବା ସରକାର, ଟୋକନ ବ୍ୟବସ୍ଥାକୁ ହ୍ୟାଣ୍ଡିକ୍ରାଫ୍ଟ ହୁଅନ୍ତୁ କିମ୍ବା କୌଣସି ଅସହାୟ ବ୍ୟକ୍ତି ହୁଅନ୍ତୁ କିମ୍ବା କୌଣସି ରୋଗୀ ବ୍ୟକ୍ତି ହୁଅନ୍ତୁ, ସେହିଭଳି ବ୍ୟକ୍ତିଙ୍କୁ ଟୋକନ ବ୍ୟବସ୍ଥା ହେବା ଉଚିତ। ମାତ୍ର ଏଠାରେ ବିଧାୟକମାନେ ଟୋକନ ଗୁଡ଼ିକୁ ନେଇ ନିଜ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଦେଉଛନ୍ତି, ଯାହାକି ଅତ୍ୟନ୍ତ ନିନ୍ଦନୀୟ ଏବଂ ଏକ ସୁସ୍ଥ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଟିକାକରଣ ରାଜନୀତିକୁ ନେଇ ଜୋର ଧରିଛି ବିବାଦ। ଜରୁରୀ ଥିବା ଲୋକଙ୍କୁ ଟୋକନ ଦିଆନଯାଇ କାହିଁକି ଦଳୀୟ କର୍ମୀଙ୍କୁ ମିଳୁଛି ଟୋକନ, ତାକୁ ନେଇ ଉଠିଲା ପ୍ରଶ୍ନ। ତେବେ ଘଟଣାର ତଦନ୍ତ କେବେ, ତଦନ୍ତ କରାଯାଇ ନିଆଯିବ କି କାର୍ଯ୍ୟାନୁଷ୍ଠାନ, ତା ଉପରେ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।